ଆମର ଗତ ଏକ ଆଉ ଦୁଇ ଇଣ୍ଟରଭେନିଂ ନାଇଟ୍ରେ ଗୋଟେ ଘଟଣା ଆମର ହସ୍ତଗତ ହୋଇଥିଲା। ରିପୋର୍ଟ ଦେଇଥିଲେ କ୍ଷେତ୍ରା ଜେନା ବୋଲି ସେ ଅଭିଯୋଗ କରିଥିଲେ ଯେ ତାଙ୍କର ପୁତୁରାକୁ କିଏ ଭାରି ମରଣାତ୍ମକ ଆକ୍ରମଣ କରିଦେଇଛନ୍ତି। ସେ ଭାଇ ଗୁରୁତର ଅବସ୍ଥାରେ ତାକୁ ଚିକିତ୍ସା କରିବାକୁ 6 ନମ୍ବର ନେଇଥିଲେ, 6 ନମ୍ବର କଟକ ନେଇଥିଲେ, କଟକରୁ ଏବେ ଆମର ଏଠି ଚିକିତ୍ସା କରୁଛନ୍ତି ଉତ୍କଳ ହସ୍ପିଟାଲ। ଯେହେତୁ ସେ ଜାଣିନଥିଲେ ଘଟଣାଟା ବହୁତ ରାତିରେ ଘଟିଥିଲା, ତାଙ୍କ ଘର ପାଖରେ ପୁତୁରା ଆଉ ଜଣେ ତାଙ୍କ ସାଙ୍ଗ ଠିଆ ହୋଇଥିଲେ, ସେହି ସମୟରେ 3 ଜଣ ଯୁବକ ତାଙ୍କ ପାଖ ସାହିର ତ ସେମାନେ ଯାଉଥିଲେ, ତାଙ୍କ ଭିତରେ କିଛି ବଚସା କଟି ଯାଇଥିଲା, ଅଲ୍ଟରେସନ ହେଲା, ବାଡ଼ିଆବାଡ଼ି ସମୟରେ ଯେତେବେଳେ 2 ଜଣ ଯାକଙ୍କ ଯିଏ ଗ୍ରୁପ ତ ନୁହେଁ, ଜଣଙ୍କ ପଟେ ଜଣେ ଥିଲେ ଆଉ ଜଣଙ୍କ ପଟେ ଆଉ ପଟେ 3 ଜଣ ଥିଲେ, ତାଙ୍କ ବାଡ଼ିଆବାଡ଼ି ଭିତରେ ସେ ଗୋଟେ ବଡ଼ ପଥର ଥିଲା ଯେଉଁଥିରେ ସେ ଗୋଟେ ମରଣାତ୍ମକ ଆକ୍ରମଣ କରିଥିଲେ ମୁଣ୍ଡକୁ। ସେ ପିଲାଟିର ବହୁତ ରକ୍ତ ଯାଇ ସେ ସେଠି ଅଚେତ ହେଇଯାଇଥିଲେ, ତାଙ୍କ ଦାଦା ଆସି ତାଙ୍କୁ ନେଇ ଇମିଡିଏଟଲି ମେଡିକାଲ ଟ୍ରିଟମେଣ୍ଟ କରିବାକୁ ଯାଇଥିଲେ। ଘଟଣାଟା ଆମ ପାଖରେ ପହଞ୍ଚିଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳ ପରିଦର୍ଶନ କରିଥିଲୁ, ଆଉ ତାପରେ ଯେହେତୁ କିଏ ବାଡ଼େଇଛନ୍ତି କ'ଣ କରିଛନ୍ତି ସେ ବିଷୟରେ ଆମକୁ ଯିଏ ଅଭିଯୋଗ କରିଥିଲେ କିଛି କହିପାରିଲେ ନାହିଁ, ତେଣୁ ଆମକୁ ସେ ଘଟଣାସ୍ଥଳରୁ ବିଭିନ୍ନ ପ୍ରକାର ଆମର ଟିକେ ୟୁଜ୍ କରି ଟେକ୍ନିକାଲ ଜିନିଷ ୟୁଜ୍ କରି ଆମେ ସନ୍ଦିଗ୍ଧମାନଙ୍କୁ ଚିହ୍ନଟ କରିଥିଲୁ। ତ ସେମାନଙ୍କୁ ଜାଣିସାରିଲା ପରେ ଅପରାଧୀମାନଙ୍କୁ ଜାଣିସାରିଲା ପରେ ଆମେ ତାଙ୍କୁ କାଲି ରାତିରେ 2 ଜଣଙ୍କୁ ଆରେଷ୍ଟ କରିଛୁ। 2 ଜଣଙ୍କୁ ଯେତେବେଳେ କଲୁ ତାଙ୍କ ଭିତରୁ ଜଣେ ଚାଇଲ୍ଡ ଇନ୍ କଣ୍ଟ୍ରୋଲ ଥିଲେ ନାବାଳକ ଅଛନ୍ତି, ଆଉ ଜଣେ ସାବାଳକ ଅଛନ୍ତି। ଯିଏ ସାବାଳକ ଅଛନ୍ତି ତାଙ୍କ ନାଁ ହେଉଛି ଗଣେଶ ସିଂ, ଆଉ ଯିଏ ନାବାଳକ ଅଛନ୍ତି ସେ ବି ତାଙ୍କ ନାଁଟା ଆମେ ଆପଣଙ୍କୁ ରଖୁଛୁ। ତ ଏଇ 2 ଜଣ ଯାକଙ୍କର ଆଜି ମେଡିକାଲ ଏକ୍ସାମିନେସନ୍ କରିସାରିଲା ପରେ ଆମେ ଜଣଙ୍କୁ ଅପୁନି ଜେନା ଯିଏ ଠିଆ ହେଇଥିଲେ ଆଉ ତାଙ୍କ ସହିତ ତାଙ୍କ ସାଙ୍ଗ ବି ଠିଆ ହେଇଥିଲେ, ଅପୁନି ଜେନା କିଛି ପଚାରିଥିଲା ଏତେ ରାତିରେ ଆପଣମାନେ କୁଆଡ଼େ ଯାଉଛନ୍ତି, ତାଙ୍କ ଭିତରେ ଟିକେ ବଚସା ହେବାରେ ପରସ୍ପର ଅବଧର କଥାରେ ସଦାସୁଧି ହୋଇଥିଲେ, ସେଇଠୁ 2 ଜଣଙ୍କ ଭିତରେ ଅଲ୍ଟରକେସନ ଆରମ୍ଭ ହୋଇଯାଇଥିଲା। ହାତାହାତି ଯେତେବେଳେ ହୋଇଯାଇଥିଲା ସେଠି ଗୋଟେ ପଡ଼ିଥିଲା କଂକ୍ରିଟ, କଂକ୍ରିଟ ପଥରରେ ତା ମୁଣ୍ଡକୁ ଯେତେବେଳେ ବାଡ଼େଇଥିଲେ ଏଇ 3 ଜଣ ପିଲା ଅଟକ ଅଟକି କରି ସେତିକିବେଳେ ସେ ଭାରି ଗୁରୁତର ଅବସ୍ଥାରେ ଗୁରୁତର ହୋଇ ସେଇଠି ସଂସ୍ଲେଷ ହୋଇଯାଇଥିଲା। ନାଇଁ ଭୋଜି ନୁହେଁ, ଏଇ 2 ଜଣ ଯାକଙ୍କର ସେଦିନ କୁଆଡ଼େ କାମ କରିବାକୁ ଯାଇଥିଲେ, ପାପୁନି ଜେନା ଆଉ ତାଙ୍କ ସାଙ୍ଗ କୁଆଡ଼େ ଯାଇଥିଲେ କାମରେ, କାମରେ ଫେରି ତାଙ୍କ ସେଦିନ ଖାଇବା ଡେରି ହେଇଥିଲା, ତେଣୁ ତାଙ୍କ ଘରେ ତାଙ୍କର ରୋଷେଇବାସ ହେଇଥିଲା, ସେତେବେଳେ ସେମାନେ ଖାଇନଥିଲେ, ତାଙ୍କୁ ଅପେକ୍ଷା କରିକି ଦାଣ୍ଡ ଦୁଆର ଠିଆ ହେଇଥିଲେ ଯେତେବେଳେ ଏଇ ଘଟଣାଟା ଘଟିଲା। ଏଇ ଯୋଉ ପିଲାମାନେ ଥିଲେ ସେମାନେ ମଦ ପିଇଥିଲେ, ସେଥିପାଇଁ ତାଙ୍କର ଆଉ ନିଜ ଉପରେ ବୋଧେ ଟିକେ କଣ୍ଟ୍ରୋଲ ରହିଲା ନାହିଁ, ଯାହାଫଳରେ ଏଇଟା ଗୋଟେ ଗାଁ ଭିତରେ ସାହି ଭିତରେ କାମ ସରିସାରିଲା ପରେ ଏମାନେ ଯାଉଥିଲେ, ତେଣୁ ଯେହେତୁ ଆମର ଇଣ୍ଟେନ୍ସିଭ ପେଟ୍ରୋଲିଂ ହଉଛି ଆମେ ଖବର ପାଇଥିଲୁ ଯେ ଘଟଣା ଘଟିସାରିଲା ପରେ ସାଙ୍ଗେ ସାଙ୍ଗେ, ତେଣୁ ଆମେ ସେଗୁଡ଼ା ଦେଖୁଛୁ ଯେ କୌଣସି ଲୋକ ଯେମିତି ରାତି ଭିତରେ କୌଣସି ପ୍ରକାର କାର୍ଯ୍ୟକଳାପ କରିପାରିବ ନାହିଁ, ଆଉ ଯଦି ସେ ରାତିରେ ଫେରୁଛନ୍ତି ବି ରାତିରେ ଫେରୁଛନ୍ତି ଯଦି କୌଣସି କାମ ରହିଯାଇଛି ସେଇଟା ଆମର ତନଖିରେ ରହୁଛନ୍ତି ସେମାନେ। ଆମେ ତୃତୀୟ ବ୍ୟକ୍ତି ବିଷୟରେ ଜାଣିସାରିଛୁ, ଆମର ଆଉ ଯୋଉ ଟିମ୍ ଆମର ଏଇ ବିଷୟରେ କାମ କରୁଛି ତା ଦାୟିତ୍ୱ ମଧ୍ୟ ଆଇଏସି ଏୟାରପୋର୍ଟ ନିଜେ ନେଇଛନ୍ତି, କାରଣ ଏତେ କମ୍ ସମୟ ଭିତରେ ଆକ୍ୟୁଜ୍କୁ ଚିହ୍ନଟ କରିକି ଧରିବାଟା ବି ଗୋଟେ ଆମ ପାଇଁ ଚ୍ୟାଲେଞ୍ଜ ଥିଲା, ଯେହେତୁ ଆମର ଗୋଟେ ଟିମ୍ ଅଛି ଆମ ଆଇଏସି ତାର ତଦନ୍ତ ନେଇଯାଇଥିଲେ, ତେଣୁ ଏ ଯିଏ ଥାର୍ଡ ଆକ୍ୟୁଜ୍ ଅଛନ୍ତି ଖୁବ୍ ଶୀଘ୍ର ଆମେ ତାଙ୍କ ପାଖରେ ପହଞ୍ଚିବା। କିଛି ମେଜର ଆଉ ଆକ୍ୟୁଜ୍ ନୁହେଁ, 3 ଜଣ ଯାକ ତାଙ୍କ ଗୋଟିଏ ସାହିର ପିଲା, ତ ତେଣୁ 3 ଜଣ ଯାକ ମିଶିକିରି ହିଁ ଆକ୍ରମଣ କରିଥିଲେ, ସେ ପିଲାଙ୍କ ପାଖରେ ଆମେ ପହଞ୍ଚିଛୁ। ନାଇଁ ଯୋଉ ପିଲାଟାକୁ ଆମର ମିଳିନାହିଁ ସେ ପିଲାଟା ବିଷୟରେ ଆମେ ଏବେ କିଛି କହୁନାହୁଁ, ଆମେ ସେଟା ପାଇସାରିଲା ପରେ ସେ ପିଲାକୁ ପଚରା ଉଚରା କରିସାରିଲା ତାର ଭେରିଫିକେସନ କରିବା। ନାଇଁ ସେ ପ୍ରକାର ଅଭିଯୋଗ ଆମ ପାଖକୁ ଆସେ ନାହିଁ, ସେ ଗୋଟେ ତଦନ୍ତ ହୋଇଥିଲା, ସେ ତଦନ୍ତରେ ଆମର ଯୋଉ ଯିଏ ସେପଟେ ସେ ପିପିଲି ଥାନାର ଗୋଟେ ଅଭିଯୋଗରେ
ଡାକିଥିଲି ଥାନାରେ ସେଇଟା ସେ ତଦନ୍ତ କରୁଛନ୍ତି। ଆମର କୌଣସି ପ୍ରକାର ଘଟଣା ସେ ଆମ ପାଖକୁ ହସ୍ତଗତ ହୋଇନାହିଁ, କିନ୍ତୁ ଗୋଟେ କୋଭିଡ୍ 19 କେସ୍ରେ ତାଙ୍କୁ ଆମେ ଆମର ଯାହା ଆମର କୋର୍ଟରେ ଅଛି ଦେଇଥିଲୁ। ତାଙ୍କ ଘର ଲୋକ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିଥିଲେ ମଧ୍ୟ ଆମ ତଦନ୍ତରେ ଲିଙ୍ଗରାଜ ଥାନା ଆଇଏସି ଆଉ ତାଙ୍କର ଆୟୋଗ ଯିଏ ତଦନ୍ତ କରିଥିଲେ ସେଠି ତାଙ୍କ ପରିବାରବର୍ଗ ସମସ୍ତଙ୍କ ନାଁରେ ଅଭିଯୋଗ ଆସିଥିଲା, କିନ୍ତୁ ଅଭିଯୋଗରେ ଆମେ ଦେଖିଥିଲୁ ତଦନ୍ତ କରି କେବଳ ଆକିଲ୍ଟ ଅଛନ୍ତି ଆକିଲ୍ଟ ହଜବ୍ୟାଣ୍ଡ ତେଣୁ ତାଙ୍କୁ ଫଟିବା ନେଇରେ ଛଡ଼ା ଯାଇଥିଲା। ସେ ପ୍ରକାର କୌଣସି ପ୍ରକାର ଆମ ପଟେ ଅଭିଯୋଗ ଆସିନାହିଁ, ଯଦି ଅଭିଯୋଗ ଆସିଛି ଆମେ ଜାଣିଛୁ ସେଇଟା ଆମ ପାଖରେ ନାହିଁ, ଏବେ ବର୍ତ୍ତମାନ ପିପିଲି ତୁମେ ତାକୁ ଦେଖୁଛନ୍ତି। ସେଇଟା ସେ ତାଙ୍କର ଆମେ ବର୍ତ୍ତମାନ ଏ ବିଷୟରେ ମୁଁ କିଛି ଇନକ୍ୱାରି ଆମ ପାଖକୁ ଆସିନାହିଁ, ଯୋଉଟା ତାଙ୍କର ହସ୍ତଗତ ହୋଇଛି ଯୋଉ ଥାନାରେ କନ୍ସର୍ନ ଥାନାରେ ସେଇଟା ଦେଖିବେ।